ଆହୁରି କଥାଏ ସୁଜନେ ଶୁଣ ବୃନ୍ଦାବତୀଙ୍କ ମହିମା ଏ ଶୁଣ। ଯେଉଁ ପିଲାମାନେ ଓଷା କରନ୍ତି ବୃନ୍ଦାବତୀ ସନ୍ତୋଷ ହେଉଥାନ୍ତି। ବିରାଟ ଦେଶରେ ତାହାର ଘର ନାମ ତାହାର ଅଟେ ଧନେଶ୍ୱର। ଭାରିଜା ନାମେ ଅଟେ ପଦ୍ମାବତୀ କରିଅଛି ସେଇ ବହୁତ କୀର୍ତ୍ତି। ତାହାର ଅଟଇ ଗୋଟିଏ ପୁଅରେ ତିନୋଟି ଝିଅ। ଝିଅ ବୋଲନ୍ତି ମାତା ତୁମ୍ଭେ ଶୁଣ ଜନି ଓଷା କରିବୁ ଆମ୍ଭେ ପୁଣ। ହେମନ୍ତ ବୋଲି ଝିଅ ବୋଳ କଲେ ଭୁଜାମ୍ବକୁ ଦିଅ ଯେ ବୋଇଲେ। ମାତା ତାଙ୍କର ବୋଇଲେ ଯେ ପୁଣ ମୁଡ଼ି ପୂଜିବାର ନୁହେଁ ବିଧାନ। ହେମନ୍ତ ବୋଲି ତାକୁ ନାହିଁ କଲା ଯାଇନ ଗମ୍ଭୀର ଘରେ ଶୋଇଲା। ହେମନ୍ତ ଶୁଣିନ ସେ ବୃନ୍ଦାବତୀ ସ୍ୱପ୍ନରେ ତାକୁ କହିଲେ ରାତି। କିଲୋପା ମରି ମୂଢ଼ କଣ କଲୁ ଓଷା ନ କର ତୁ ବୋଲି କହିଲୁ। ଯେବେ ତୋ ଝିଅ ଓଷା ନ କରିବ 7 ଦିନ ତ ପୁଅ ନାଶ ଯିବ। ହେମନ୍ତ ଯେ ବୃନ୍ଦାବତୀ କହିଣ ଅନ୍ତର୍ଧ୍ୟାନ ହୋଇଗଲେ ସେ ପୁଣ। ଦେଖିଲା କେହି ନାହାନ୍ତି ପାଖରେ ମନରେ ତାହାର ଭାବନା କରେ। ହେମନ୍ତ ଝିଅ ତାର ଓଷା କଲେ ବୃନ୍ଦାବତୀ ଯେ ସନ୍ତୋଷ ହୋଇଲେ। ପିଲାମାନେ ହୁଳହୁଳି ଦେଇଣ ଜନି ଫୁଲରେ ବନ୍ଦାଇଲେ ପୁଣ। ବନ୍ଦାପନା ସାରି ଅର୍ଘ୍ୟ ଦେଇଣ ପିଲାଏ ଘରକୁ ଗଲେ କପୁଣ। 11 ଅକ୍ଷର 22 ପଦ ସମ୍ପୂର୍ଣ୍ଣ ହୋଇଲା ଚତୁର୍ଥ ଛନ୍ଦ। ଭାଳୁତ କୃଷ୍ଣ ନ ଧରିବ ଦୋଷ କ୍ଷମା କର ହେ କମଳା ବିଳାସ। ଆରେ ଆପଣ ମାନେ ପଳଉଛନ୍ତି କୁଆଡେ? କାହାଣୀ ଆଗକୁ ପୁଣି ଅଛି, ଦେଖିବା ଆର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଯଦି ଆପଣ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଟିପି ଦିଅନ୍ତୁ, ଯାହା ଫଳରେ ଆଗକୁ ବଢ଼ୁଥିବା ନୂଆ ନୂଆ କାହାଣୀ ଗୁଡ଼ିକ ଆପଣଙ୍କୁ ଜଲ୍ଦି ଆସିଯିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।